ସକାଳ 11:30 ରୁ 11:45 ଭିତରେ ଯେତେବେଳେ ମୁଁ ମୋ କାମ ପାଇଁ ବାହାରିଥିଲି, ଗୋଟେ ଲୋକ ମୋତେ ଫଲୋ କରିକି ମୋ ସାଇଟ୍ ପକେଟ୍ରୁ ସକାଳ ବେଳେ ମୋ ଫୋନ୍ ସ୍ନାଚ୍ କରି ନେଇଗଲା, ଏବଂ ସେ ସ୍ନାଚ୍ କରିବା ଯୋଗୁଁ ମୁଁ ଇମ୍ବାଲାନ୍ସ ହେଇକି ମୋ ସ୍କିଡ୍ ହେଇକି ମୋର ଏଭଳିଆ ସିଭିୟର ଇଞ୍ଜୁରିଜ୍ ହେଇଛି। ମୁଁ ଏତେ ଜୋର ପାଟି କଲା ପରେ ବି ଆଉ ଉଠିକି ଛିଡ଼ା ହେଲା ପରେ ବି କେହି ଲୋକ ମୋତେ ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ୱେରାଜ୍ ଜଣେ ସୋସିଆଲ ୱାର୍କର ନାରାୟଣ ପୃଷ୍ଟିଙ୍କ ନାଁରେ ସିଏ ମୋତେ ଆସିକି ହେଲ୍ପ କଲେ, ନେଇକି ଗଲେ, ସେଠି ପାଖରେ ବସେଇଲେ, ଡ୍ରେସିଂ କରେଇଲେ, ପିସିଆର୍କୁ ଡାକିଲେ, ଏବଂ ହାଇଟେକ୍ରେ ଯାଇକି ମୋର ଟ୍ରିଟମେଣ୍ଟ ହେଲା। ମୁଁ ଚାହୁଁଛି କି ଏଇଭଳିଆ ପ୍ୟାଣ୍ଡେମିକ ସିଚୁଏସନରେ ଯଦି ସକାଳ 11:00ରେ ଏମିତି ହେଇପାରୁଛି, ତାହେଲେ ଏମିତି ସ୍ମାର୍ଟ ସିଟିରେ ରହିବାର ଫାଇଦା କ'ଣ? ଯଦି ସକାଳେ ଏମିତି ହଉଛି, ପୋଲିସ କରୁଛି କ'ଣ? ସକାଳ 11:30 ରୁ 11:45 ଭିତରେ ଯେତେବେଳେ ମୁଁ ମୋ କାମ ପାଇଁ ବାହାରିଥିଲି, ଗୋଟେ ଲୋକ ମୋତେ ଫଲୋ କରିକି ମୋ ସାଇଟ୍ ପକେଟ୍ରୁ ସକାଳ ବେଳେ ମୋ ଫୋନ୍ ସ୍ନାଚ୍ କରି ନେଇଗଲା, ଏବଂ ସେ ସ୍ନାଚ୍ କରିବା ଯୋଗୁଁ ମୁଁ ଇମ୍ବାଲାନ୍ସ ହେଇକି ମୋ ସ୍କିଡ୍ ହେଇକି ମୋର ଏଭଳିଆ ସିଭିୟର ଇଞ୍ଜୁରିଜ୍ ହେଇଛି। ମୁଁ ଏତେ ଜୋର ପାଟି କଲା ପରେ ବି ଆଉ ଉଠିକି ଛିଡ଼ା ହେଲା ପରେ ବି କେହି ଲୋକ ମୋତେ ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ୱେରାଜ୍ ଜଣେ ସୋସିଆଲ ୱାର୍କର ନାରାୟଣ ପୃଷ୍ଟିଙ୍କ ନାଁରେ ସିଏ ମୋତେ ଆସିକି ହେଲ୍ପ କଲେ, ନେଇକି ଗଲେ, ସେଠି ପାଖରେ ବସେଇଲେ, ଡ୍ରେସିଂ କରେଇଲେ, ପିସିଆର୍କୁ ଡାକିଲେ, ଏବଂ ହାଇଟେକ୍ରେ ଯାଇକି ମୋର ଟ୍ରିଟମେଣ୍ଟ ହେଲା। ମୁଁ ଚାହୁଁଛି କି ଏଇଭଳିଆ ପ୍ୟାଣ୍ଡେମିକ ସିଚୁଏସନରେ ଯଦି ସକାଳ 11:00ରେ ଏମିତି ହେଇପାରୁଛି, ତାହେଲେ ଏମିତି ସ୍ମାର୍ଟ ସିଟିରେ ରହିବାର ଫାଇଦା କ'ଣ? ଯଦି ସକାଳେ ଏମିତି ହଉଛି, ପୋଲିସ କରୁଛି କ'ଣ?